सबुदिन स्कूल जीबा भलो पाठ पढ़ीबा बापा माँ को पाई सुनाम आनिबा। जड़े लोकप्रिय विज्ञान लेखक ज्योतिर्विज्ञानी एवं सुवक्ता भावे बेस परिचित डॉक्टर शुभेंदु पटनायक विज्ञान को अति सरल भाषा लोकों पाखे पहुँचाइवाप प्रचेषा जारी रखिंट से छात्र जीवन पिला विज्ञान को लोकप्रिय कराइवा लक्ष्य विभिन्न सामाजिक और जनविज्ञान कार्यक्रम निजक सामिल कर डॉक्टर शुभेंदु पटनायक विभिन्न राज्य तथा राज्य बाहर प्लानेटोरियम प्रतिष्ठा करिवारे से मध्य एक प्रमुख भूमिका ग्रहण करिछंती। से आम राज्यर पठाणी सामंत प्लानेटोरियम रो पूर्वतन उपनिदेशक भावे कार्य करिछंती। राज्य तथा देशर आगधाड़ी रे परिगणित होउथिबा ज्योतिर्विज्ञानी श्री शुभेंदु पटनायक समस्तंक पाई गर्व और गौरव। ओडिया सरकारी विद्यालय पुरातन छात्र श्री शुभेंदु पटनायक भुवनेश्वर स्थित खंडगिरी सरकारी उच्च विद्यालय को पोष्य स्कूल भाव में ग्रहण करिछंती। श्री शुभेंदु पटनायक जीवन यात्रा निश्चित भाव अनेक प्रेरणा जोगाइबो। नमस्कार, मो स्कूल अभियान द्वारा जो प्रेरणा कार्यक्रम टी कर समस्त को स्वागत करुच्ची। इंग्राजी नववर्ष 2024 समस्त को अभिनंदन जनावि विशेषकर छात्र छात्री शिक्षक शिक्षयत्री एवं जो अभिभावक मैंने मो स्कूल सहित जड़ित रही समस्त को मु स्वागत करने सहित अभिनंदन जनावि एवं आशा करुच्ची 2024 मसीहाटी आपण समस्त भलि कटिबो एवं शुभंकर हेब। ये जो कार्यक्रम आपण करुँचा मोर स्कूल जीवन को मन पकई दौर जहाँकि आरंभ होता प्राय 50-55 वर्ष तले से मु खंडगिरी गोटे यूपी स्कूल पढ़ुली जोटा कि ओडिया मीडियम स्कूल 55 वर्ष तले से स्कूल टी बहुत कम मान पिला छात घर नाला टीण घर थी एपरिक मोर मन पड़े से ही दिन मानक आम प्रत्येक शनिवार दिन जा गोबर आनी तल लिपिकी बसुलु तापर पढ़ापढ़ी करूँ धीरे धीरे मु पंचम श्रेणी पर गोटे अलग स्कूल को गली सेठे पाठ पढ़िली ओडिया मीडियम रे अष्टम श्रेणी पर्यंत तापर प्लस टू पास कलापर मु इंजीनियरिंग रे एडमिशन नेली जोटा कि से सरकारी कॉलेज थिला सीईटी से मु इंजीनियरिंग इलेक्ट्रिकल इंजीनियरिंग पास कली तापर मोर गोटे सब आग्रह थिला जे मु विज्ञान किपर लोकप्रिय करी तो से ही आग्रह को दृष्टि रखी इंजीनियरिंग पास कलापर पठाणी सामंत प्लानेटोरियम रे मु 1988 मसीहा जोग देइतिली सेबे थारु दीर्घ 35 वर्ष धरी मु सेतारे कार्यरत रहितिली विभिन्न पद पदवी रही सेठु विज्ञान को लोकप्रिय करिया पेंका बहुत गुडिया कार्य करिछि। आउ सेही समय भितरे प्लानेटोरियम रो मध्य बहुत गुडिया उन्नतिकरण कार्य करा जाइछि। आ विशेष करी एही चाकरी काल भितरे मु ओडिसा रो प्राय सब जगह को जाइछि बहुत जिला बुलीची एवं 1000 रु अधिक स्कूल कॉलेज रे प्रोग्राम मध्य करिछि। आ छात्र छात्री मान सहित विज्ञान विषय आलोचना करने को बहुत भल पाए आई कार्यक्रम बर्तमान मु मोर जारी रखी जिते बड़े मत सुजोग मिलूँ बहुत स्कूल को जाखालेखी करुच्ची तो यही कर बर्तमान मोर अवसर पर समय टी अतिवाहित करुच्छे। आग्रह थिले कौनसी जिनसटा कठिन नुहे विशेषकर मु सबुबेले चाहे जे जेमते सरल भाषा रे विज्ञान को लोक पाखे पहुँचा जाइबो कारण लोक मानकर भितरे बहुत गुडिये अंधविश्वास रही भूल धारणा रही जदि आम गोटे खूब सरल भाषा लोकों पाखे पहुँचे पारा ताल निश्चिंत भावे से गोटे गुरु दायित्व बोली आम कहीपर एवं जो विश्वास गुड़िक लोक मन में वर्ष वर्ष धरी रही सहजरे एड़े देवाटा भांगी देवाटा एत सहज नुहे तेणु से बहुत प्रचेषा दरकार
ଆଉ ଖାଲି ଜଣେ କଲେ ହେବନି, ବହୁତ ଜଣ ଲୋକ ମଧ୍ୟ ସେଥିରେ ଜଡ଼ିତ ରହୁଛନ୍ତି। ଆଉ ବିଶେଷ କରି ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ରହିଛନ୍ତି, ବିଜ୍ଞାନ ଶିକ୍ଷକ ଶିକ୍ଷୟତ୍ରୀମାନେ, ସେମାନେ ବହୁତ ସମୟରେ ମୋତେ ମାନେ ଏଭଳିଆ କରିବା ପାଇଁକା ସୁଯୋଗ ଦେଇଛନ୍ତି, ଆଉ ବହୁତ ସମୟରେ ଆଲୋଚନା ମଧ୍ୟ କରନ୍ତି। ଏଗୁଡ଼ିକ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, ଯେଉଁଥିପାଇଁକା କି ଆମେ ବିଜ୍ଞାନଟା ଏତେ ଲୋକପ୍ରିୟ ବର୍ତ୍ତମାନ ହୋଇପାରିଛି ଆମ ରାଜ୍ୟରେ ବୋଲି ଆମେ କହିପାରିବା। ମୁଁ ନବମ ଶ୍ରେଣୀ ପାସ୍ କଲା ପରେ ମୋ ମା ଏକ୍ସପାୟାର କରିଯାଇଥିଲେ ଏବଂ ଠିକ୍ ଦୁଇ ବର୍ଷ ପରେ ପିତା ବାପା ମଧ୍ୟ ଚାଲିଯାଇଥିଲେ। ତେଣୁ ସେହି ସମୟରୁ ଆମେ ସବୁବେଳେ ଚେଷ୍ଟା କରୁଥିଲୁ ଯେ କେମିତି ଆମେ ପଢ଼ିପାରିବା ଆଉ ଆଗକୁ କେମିତି ବଢ଼ିପାରିବା। ତେଣୁ ସେଇ ଯେଉଁ ପାରିବାରିକ ଅସୁବିଧା ତ ନିଶ୍ଚୟ ରହିଥିଲା, କିନ୍ତୁ ସେଗୁଡ଼ିକ କେବେ ବି ମୋର ଆଗକୁ ଚାଲିବାରେ ସେଗୁଡ଼ିକ ବାଧା ସୃଷ୍ଟି କରିନଥିଲା। ଆଉ ବିଶେଷ କରି ଯେଉଁ ସବୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯେଉଁଠିକି ଆମର ମୂଳଦୁଆ ପଡ଼ିଛି, ସେମାନଙ୍କର ଯେଉଁ ଶିକ୍ଷକମାନଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଆଉ ସେମାନଙ୍କର ଯେଉଁ ଆଡ଼ଭାଇସ୍ ଥିଲା, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମର ଆଜି ପର୍ଯ୍ୟନ୍ତ ଆଗକୁ ଆସିବାର ମଧ୍ୟ ଆମକୁ ପ୍ରେରଣା ଯୋଗାଇଛି। ଆଉ ବିଶେଷ କରି ଯେଉଁ ସେତେବେଳର ଶିକ୍ଷକମାନଙ୍କୁ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ନାହିଁ, ତା ଭିତରୁ ବହୁତ ଜଣ ଶିକ୍ଷକ ଏବେ ଚାଲିଗଲେଣି, କିନ୍ତୁ ତଥାପି ବି ସେମାନଙ୍କର ଯେଉଁ ପଥ ପ୍ରଦର୍ଶନ କରିଛନ୍ତି ଆଉ ସେମାନଙ୍କର ଯେଉଁ ଆନ୍ତରିକା ଥିଲା ଆମ ପ୍ରତି, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ଏତେ ଆଗକୁ ଆସିବା ପାଇଁକା ବହୁତ ସହାୟକ ହୋଇଛି ବୋଲି ମୁଁ କହିବି। ଆମର ଗୋଟିଏ ଧାରଣା ରହିଛି ଯେ ବିଜ୍ଞାନ କହିଲେ ଆମେ ସବୁବେଳେ ବୁଝିଲେ ଗୋଟେ ବଡ଼ ଲାବୋରେଟରୀ ହୋଇଥିବ, ବହୁତ ବଡ଼ ଇନଭେନସନ୍ କରିବାକୁ ପଡ଼ୁଥିବ ବା ରିସର୍ଚ୍ଚ କରିବାକୁ ପଡ଼ୁଥିବ, କିନ୍ତୁ ମୋ ମତରେ ଆମର ସମସ୍ତଙ୍କ ପାଖରେ ବୈଜ୍ଞାନିକ ମନୋବୃତ୍ତି ରହିଛି। ତେଣୁ ସେଇ ବୈଜ୍ଞାନିକ ମନୋବୃତ୍ତିକୁ ପ୍ରଥମେ ଆମେ ଆଗକୁ ଆଣିବା ଦରକାର, କାରଣ ଯେଉଁ ଦେଶ ଯେତେ ବୈଜ୍ଞାନିକ ମନୋବୃତ୍ତିରେ ଆଗୁଆ ସେଇ ଦେଶ ସେତେ ସମୃଦ୍ଧ। ବିନା ବିଜ୍ଞାନରେ ଆମେ ଆଗକୁ ଯିବା କେବେ ବି ସମ୍ଭବ ନୁହେଁ, କାରଣ ବିଜ୍ଞାନ ହେଉଛି ଏକମାତ୍ର ବାଟ ଯାହାଦ୍ୱାରା କି ଆମେ ଆମର ସବୁପ୍ରକାର ସୁବିଧା ଅସୁବିଧାକୁ ଦୂର କରିପାରିବା। ଆଉ ଆଜିକାଲି ଆମର ଗଣମାଧ୍ୟମ ହେଉ ସୋସିଆଲ ମିଡ଼ିଆ ହେଉ ବହୁତ ଗୁଡ଼ିଏ ଭୁଲ କଥା ମଧ୍ୟ ଆସୁଛି, ପ୍ରତ୍ୟେକ କଥାକୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ, ଆମେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ଦରକାର ଆଉ ତା ବିଷୟରେ ଆମେ ଅଧିକ ଜାଣିବା ନିହାତି ଦରକାର, କାରଣ ଆମେ ବିଜ୍ଞାନକୁ ଖାଲି ବହିରେ ପଢ଼ିଦେଲେ ହେବ ନାହିଁ, ବିଜ୍ଞାନକୁ ଆମକୁ ବୁଝିବାକୁ ପଡ଼ିବ ଏବଂ ତାକୁ ପରୀକ୍ଷା ଦ୍ୱାରା ସିଦ୍ଧ କରିବାକୁ ପଡ଼ିବ। ଏଇଠି ମୁଁ ଗୋଟେ କଥା ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହିଁବି, ଚୀନ ଦେଶର ଗୋଟେ ଭଲ ସୁନ୍ଦର ପ୍ରଭାବଟି ରହିଛି, ତା ଅନୁସାରେ ମୁଁ ଯଦି ଗୋଟେ କଥାଟେ ଶୁଣୁଛି ତାହେଲେ ମୁଁ ସେଇଟା ବହୁତ ଜଲ୍ଦି ଭୁଲିଯାଏ, ମୁଁ ଯଦି ଗୋଟେ କଥାଟେ ଦେଖୁଛି ତାକୁ କିଛି ଦିନ ପାଇଁ ମନେ ରଖେ, କିନ୍ତୁ ମୁଁ ଯଦି ଗୋଟେ ଜିନିଷକୁ କରୁଛି ନିଜ ହାତରେ ବା ଏକ୍ସପେରିମେଣ୍ଟ କରୁଛି ତାହା ଜୀବନଯାକ ମୁଁ ବୁଝିପାରିଥାଏ ଏବଂ ମନେ ରଖିଥାଏ। ତେଣୁ ସେଇଭଳିଆ ଆମକୁ ବିଜ୍ଞାନରେ ଆଗକୁ ହେବାକୁ ହେଲେ ଆମକୁ ପ୍ରତ୍ୟେକ ଜିନିଷ ପ୍ରଶ୍ନ କରିବାକୁ ପଡ଼ିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଦରକାର ଏବଂ ଆଖି ବୁଜି କୌଣସି କଥାକୁ ଗ୍ରହଣ କରିନେବାଟା ଉଚିତ ହେବ ନାହିଁ। ପ୍ରତ୍ୟେକ ଅଭିଭାବକ ଚାହୁଁଛନ୍ତି ତାଙ୍କ ପିଲାଟି ପ୍ରଥମ ହେବ, ଯଦି ସବୁତକ ପିଲା ପ୍ରଥମ ହେବେ ତାହେଲେ ଦ୍ୱିତୀୟ କିଏ ହେବ। ତେଣୁ ଆମର ବର୍ତ୍ତମାନ କଥା ହେଉଛି ଆମେ ସବୁ ପିଲାର ଗୋଟିଏ ଗୋଟିଏ ମୌଳିକ ଗୁଣ ବା ମୌଳିକ ଚିନ୍ତାଧାରା ରହିଛି ବା ତା'ର ସବୁ କୌଣସି ଗୋଟେ କ୍ଷେତ୍ରରେ ସେ ଆଗୁଆ ରହିଛି, କିଏ ଖେଳରେ ଆଗୁଆ ଥାଇପାରେ, କିଏ ଚିତ୍ରରେ ଆଗୁଆ ଥାଇପାରେ, କିଏ ବିଜ୍ଞାନରେ ଆଗୁଆ ଥାଇପାରେ। ବାପା ମାଆଙ୍କର ଶିକ୍ଷକମାନଙ୍କର କର୍ତ୍ତବ୍ୟ ରହୁଛି ଯେ ଆମେ ଯେଉଁ ପିଲାର ଯେଉଁ ଗୁଣଟି ରହିଛି ଭଲ ତାକୁ ଆମେ କେମିତି ପରିପ୍ରକାଶ କରାଇବା, ସେ ଦିଗରେ ଯତ୍ନବାନ ଯଦି ଆମେ ହେଇଯିବା ତାହେଲେ ପିଲାମାନେ କେବେ ବି ଅନ୍ୟ ବାଟକୁ ଯିବେନି, କାରଣ ତାଙ୍କର ଯାହା ଇଣ୍ଟରେଷ୍ଟ ରହିଛି ତାକୁ ଆମେ ମାରିଦେଇ ଆମେ ତାଙ୍କୁ କହୁଛେ ତୁମେ ଇଞ୍ଜିନିୟର ହୁଅ ବା ଡାକ୍ତର ହୁଅ, କିନ୍ତୁ ତା ନକରି ଆମେ ଯେଉଁ ପିଲାଟି ଚିତ୍ର କରୁଛି ତାକୁ ଚିତ୍ର କରିବାକୁ ଦିଆଯାଉ, ଯେଉଁ ପିଲାଟି ଭଲ ଖେଳୁଛି ତାକୁ ଖେଳିବାକୁ ଦିଆଯାଉ, ତ ସେହିସବୁ ଦିଗରେ ଯଦି ଆମେ ଯତ୍ନବାନ ହେବା ନିଶ୍ଚିନ୍ତ ଭାବରେ ପିଲାମାନେ ମଧ୍ୟ ପ୍ରଥମଷ୍ଟ ଆଉ ହେବେ ନାହିଁ। ମୁଁ ଯେତେବେଳେ ବିଜ୍ଞାନ ପ୍ରଚାର କରିବାକୁ ଆରମ୍ଭ କଲି ବା ବିଶେଷ କରି ସ୍କୁଲକୁ ଗଲି, ବିଭିନ୍ନ ମିଡ଼ିୟମରେ କଥାବାର୍ତ୍ତା ହେଲି, ସବୁ କଲି, ମୁଁ ଦେଖିଲି ଯେ ମୁଁ ଯାହା ପଢ଼ିଥିଲି ମୋ ପିଲାଦିନେ ମୁଁ ଯେତେବେଳେ ପଢ଼େଇବାକୁ ଚାହିଁଲି ବା ବୁଝେଇବାକୁ ଚାହିଁଲି ସେତେବେଳେ ମୋ ଜ୍ଞାନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ମୁଁ ବହୁତ ଜିନିଷ ମଧ୍ୟ ମୋ ନିଜ ମଧ୍ୟରେ ଭୁଲ ଧାରଣା ଥିଲା, ତ ସେଥିପାଇଁକା ମୁଁ ବହୁତ ଗୁଡ଼ିଏ ସ୍କୁଲକୁ ଯାଏ ଆଉ ସ୍କୁଲ ଯିବା ପୂର୍ବରୁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରେ, ତେଣୁ ସେଇଠି ଧୀରେ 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 ମୋର କହିବା ଶୈଳୀ ଜ୍ଞାନ ବଢ଼ିବାକୁ ଲାଗିଲା। ତ ସେଥିପାଇଁକା ମୁଁ ଚିନ୍ତା କଲି ଆମ ଘର ପାଖରେ ଆମେ ଯେଉଁ ସ୍କୁଲ ଆମକୁ ଏତେ ବଡ଼ କରିବା ପାଇଁ ସହାୟକ ହୋଇଛି ସେଇଭଳି ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲକୁ ମୁଁ ଯେମିତି ସହାୟତା କରିପାରିବି, ଆମେ ତ ଆର୍ଥିକ ସହାୟତା ଯାହା ପାରୁଛୁ ଦେଇଛୁ ଏଇ ସ୍କୁଲରେ ଖଣ୍ଡଗିରି ହାଇସ୍କୁଲ ତା ନାଁଟି, ଆଉ ସେ
ସେତେବେଳେ ଯେଉଁ ଆମର ପ୍ରଧାନ ଶିକ୍ଷୟତ୍ରୀ ଥିଲା ସିଏ କହିଲେ ଆପଣ ଏଇ ସ୍କୁଲଟିକୁ ଆଡପ୍ଟ କରନ୍ତୁ। ତ ଆଡପ୍ଟ କରିବା ଫଳରେ ଖାଲି ଆର୍ଥିକ ସହାୟତା ନୁହେଁ ବୌଦ୍ଧିକ ସହାୟତା ମଧ୍ୟ ମୁଁ ଦେବାକୁ ଆରମ୍ଭ କଲି। ସେଠି ଯାଇ ମଝିରେ ମଝିରେ କ୍ଲାସ୍ ନିଏ, ସେମାନଙ୍କର ଟିଚରମାନଙ୍କ ସହିତ ଆଲୋଚନା କରେ ବିଜ୍ଞାନରେ କେଉଁ ବିଷୟରେ ପଢ଼ିବାରେ ଅସୁବିଧା ହେଉଛି କ'ଣ ହେଉଛି। ତ ସେହିସବୁ ଭିତରେ ମୁଁ ଚାକିରିରେ ଥିବା ସମୟରେ ଇନଭଲ୍ଭ ଥିଲି, କିନ୍ତୁ ଧୀରେ ଧୀରେ ଏବେ ଯେତେବେଳେ ଅବସର ନେଇସାରିଲିଣି ଆଉ ଟିକିଏ ଅଧିକା ସମୟ ଦେଉଛି। ଏବଂ ଏଇଟା ମଧ୍ୟ ତାଙ୍କ ସହିତ ଆଲୋଚନା କରିଛି ଯେ ପ୍ରତ୍ୟେକ ସପ୍ତାହରେ ଶନିବାରରେ ଦୁଇଟି ଶ୍ରେଣୀରେ ମୁଁ ଯାଇକି ସବୁଦିନ କ୍ଲାସ୍ ନେବି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଏଭଳିଆ ଗୋଟେ ଯଦି ଅନ୍ୟମାନେ ବି କରିବେ, ଅନ୍ୟ ଅଭିଭାବକମାନେ ବି କରିବେ, ବା ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ବା ଆଲୁମିନି ଅଛନ୍ତି ସେ ସ୍କୁଲର, ଯଦି ଦିନେ ଅଧେ ଘଣ୍ଟେ ଦୁଇ ଘଣ୍ଟା ଯାଇ କଟେଇବେ, ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ବେନିଫିଟ୍ ହେବେ। ଗୋଟେ ସ୍କୁଲ ଯିଏକି ଆମକୁ ମଣିଷ କରିଛି, ସେଇ ସ୍କୁଲକୁ ଯଦି ଆମେ ଆଉ ଥରେ ଆସିପାରିବା ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ବହୁତ ଭଲ ହେବ ଆମ ସମାଜ ପାଇଁକା। ଯେଉଁଟାକି ବୋଧହୁଏ ମୋ ସ୍କୁଲ କାର୍ଯ୍ୟକ୍ରମ ଦ୍ୱାରା ଏବେ ସବୁ ଆଲୁମିନିମାନଙ୍କୁ ଏକାଠି କରାଯାଉଛି, ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି ତା'ର ସୁଫଳ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ବହୁତ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ ସ୍କୁଲର ବହୁତ ଗୁଡ଼ିଏ ଇମ୍ପ୍ରୁଭମେଣ୍ଟସ୍ ହେଉଛି। ସରକାର ଯେଉଁ ଦେଉଛନ୍ତି ଦୁଇ ଗୁଣା ପଇସା ଦେଉଛନ୍ତି ମୋ ସ୍କୁଲ ଥ୍ରୁରେ, ତା ଛଡ଼ା ବହୁତ ଜଣ ଅଛନ୍ତି ସେଇ ସ୍କୁଲର ରିଟାୟାର୍ଡ଼ କଲାପରେ ମଧ୍ୟ ପୋଲିସ ଅଫିସର ହୁଅନ୍ତୁ, ସେମାନେ ଆସି ସ୍କୁଲରେ ପାଠ ପଢ଼ାଉଛନ୍ତି। ତ ତା ଫଳରେ କ'ଣ ହେଉଛି ନା ପିଲାମାନଙ୍କର ଗୋଟେ ଉତ୍ସାହ ବଢ଼ୁଛି ଆଉ ସେମାନେ ନୂଆ ନୂଆ ବିଷୟ ଜାଣିପାରୁଛନ୍ତି। ଆଉ ସବୁ କାମ ଆମେ ଯଦି ସରକାରଙ୍କ ଉପରେ ନିର୍ଭର କରିବା, ଆମେ ଯଦି କିଛି ନ କରି ବସିଯିବା ତାହେଲେ ସେଇଟା କେବେ ବି ସମ୍ଭବ ହେବ ନାହିଁ। ତେଣୁ ମୁଁ ସବୁ ଆଲୁମିନିମାନଙ୍କୁ ବା ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ସ୍କୁଲ ସହିତ ଜଡ଼ିତ ହୁଅନ୍ତୁ, ପିଲାଙ୍କ ସହିତ ମିଶନ୍ତୁ, ସେଥିରେ ଆପଣମାନେ ନିଶ୍ଚିନ୍ତ ଭାବରେ ଖୁସି ପାଇବେ ଏବଂ ପିଲାମାନେ ମଧ୍ୟ ବହୁତ ଉପକୃତ ହୋଇପାରିବେ। ଆମେ ସବୁ ପିଲାଙ୍କୁ କେବେ ପ୍ରେସରାଇଜ୍ କରିକି ଡକ୍ଟର ବା ଇଞ୍ଜିନିୟର କରିଦେଇପାରିବାନି, ତେଣୁ ସେଥିପାଇଁକା ପିଲାଙ୍କୁ ବର୍ତ୍ତମାନ ପିଲାଦିନଟି ଫେରାଇ ଦିଅନ୍ତୁ। କାରଣ ଆମେ ମୋର ମନେ ଅଛି ବା ଆପଣଙ୍କର ମନେ ଥିବ ଯେ ଆମେ ପିଲାଦିନେ ବହୁତ ସ୍ୱାଧୀନତା ପାଉଥିଲୁ, ଖେଳିବାକୁ ସମୟ ପାଉଥିଲୁ, ଫିଜିକାଲ ଏକ୍ସରସାଇଜ୍ କରୁଥିଲୁ, ସବୁକିଛି କରୁଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ପିଲାଦିନଟା ଆଉ ନାହିଁ। ଯେଉଁ ପିଲାମାନଙ୍କର ଏନ୍ଜୟ କରିବା କଥା ଯେଉଁ ତାଙ୍କର ଯେଉଁ ବୟସରେ ସେଇ ଜିନିଷଟା ସେମାନେ କରୁନାହାନ୍ତି, ତାଙ୍କ ଉପରେ ପାଠର ଏତେ ଚାପ ପଡ଼ିଯାଉଛି। ତ ଏଭଳି ଚାପ କେବେ ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ପିଲା ନିଶ୍ଚିନ୍ତ ଭାବରେ ଯଦି ସବୁ ଜିନିଷରେ ଆପଣ ତାକୁ ସୁଗୁଣ ସମ୍ପନ୍ନ କରିଦେଇପାରିବେ, ଭବିଷ୍ୟତରେ ସେ ନିଶ୍ଚିନ୍ତ ଗୋଟେ ଭଲ ମଣିଷ ହେବ ଏବଂ ଆମ ରାଜ୍ୟ ଦେଶ ପାଇଁକା ନିଶ୍ଚିନ୍ତ ଭଲ କାମ କରିବ। ବର୍ତ୍ତମାନ ସ୍କୁଲ ଦେଖିଲେ ତା ବହୁତ ପରିବର୍ତ୍ତିତ ହୋଇଯାଇଛି। ଖାଲି ମାନେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇଦେଲେ ବି ହେବନି, ଶିକ୍ଷକମାନଙ୍କର ମଧ୍ୟ ବଢ଼ାଇବା ପାଇଁକା ସରକାର ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ଟ୍ରେନିଂ ଦିଆଯାଉଛି ଶିକ୍ଷକମାନଙ୍କୁ, ମଝିରେ ମଝିରେ ରିଫ୍ରେସର୍ କୋର୍ସ କରାଯାଉଛି। ବିନା ଶିକ୍ଷାରେ ଆମେ ସମାଜର ପରିବର୍ତ୍ତନ କରିପାରିବା ନାହିଁ, ତେଣୁ ପ୍ରଥମରୁ ଆମେ ଶିକ୍ଷାର ଯେଉଁ ପରିବେଶ ସୃଷ୍ଟି ବର୍ତ୍ତମାନ କରାଯାଇଛି ତାଦ୍ୱାରା ଆମର ଯାହା ସବୁ ସମସ୍ୟା ରହିଛି ଧୀରେ ଧୀରେ ସମାଧାନ ହୋଇଯିବ ବୋଲି ମୁଁ ଆଶା କରୁଛି। ଆଉ ଶିକ୍ଷା ଦ୍ୱାରା ବି ଆମେ ଆଗକୁ ଯାଇପାରିବା, ଆଉ ଶିକ୍ଷାକୁ ଏତେ ଗୁରୁତ୍ୱ ଦେଇଥିବାରୁ ସରକାର ନିଶ୍ଚିନ୍ତ ଭାବରେ ଗୋଟେ ଧନ୍ୟବାଦ ଦେବା କଥା, କାରଣ ବହୁତ ପରିବର୍ତ୍ତନ ହୋଇଗଲାଣି ଶିକ୍ଷା କ୍ଷେତ୍ରରେ, ଆଉ ଆଗକୁ ଆହୁରି ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରୁଛି। ଆମେ ବର୍ତ୍ତମାନ ମହାକାଶ ଅଭିଯାନରେ ଗୋଟେ ସୁପର ପାୱାର ହୋଇସାରିଲେଣି, ଆଉ ଚନ୍ଦ୍ରଯାନ 3 ହେଉଛି ଭାରତକୁ ଏତେ ପ୍ରତିଷ୍ଠିତ କରିଦେଇଛି। ଆମେ ବିଶ୍ୱରେ ପଞ୍ଚମ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳତା ହେଲେ ଏବଂ ପ୍ରଥମ ରାଷ୍ଟ୍ର ଭାବରେ ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନକୁ ଓହ୍ଲାଇବାରେ ସଫଳତା ହୋଇଛନ୍ତି। କିନ୍ତୁ ଏଇଠି ଗୋଟିଏ ମୁଁ କଥା କହିବି, ଆମର ଚନ୍ଦ୍ରଯାନ 2ର କିଛି ପରିମାଣରେ ବିଫଳ ହୋଇଥିଲା। ଆମେ ସେଠି ପହଞ୍ଚିଥିଲେ କିନ୍ତୁ ସେଠି ଯାଇକି ଆମେ ଓହ୍ଲାଇବାରେ ଅଳ୍ପ ସମୟ ପୂର୍ବରୁ ବିଫଳ ହୋଇଥିଲେ, ତେଣୁ ସେଇ ବିଫଳତାକୁ ପାଥେୟ କରି ଆମେ ତୃତୀୟରେ ସଫଳ ହେଲେ। ତେଣୁ ଆମର ସମାଜରେ ବା ଆମ ପାଠପଢ଼ାରେ ହେଉ ଆମ ଜୀବନରେ ଅନେକ ବିଫଳତା ଆସିବ, କୌଣସି ଗୋଟେ ବିଫଳତାରେ ଆମେ କେବେ ବି ହତଶ୍ଚିତ ହୋଇଯିବା କଥା ନୁହେଁ, ଆମେ ନିଶ୍ଚିନ୍ତ ଭାବରେ ସବୁବେଳେ ସଫଳତା ପାଇବା, ଯେମିତି ଆମେ ଚନ୍ଦ୍ରଯାନ ତା'ର ଗୋଟେ ବହୁତ ବଡ଼ ଉଦାହରଣ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୋଟେ ଗାଇଡ଼ାନ୍ସ ଦରକାର। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ମନ ଗୋଟେ କୋମଳ, ଯେମିତି ଗୋଟେ କଞ୍ଚା ମାଟି ପିଣ୍ଡୁଳା, ତେଣୁ ତାଙ୍କୁ ଆମେ ଯାହା ଡିରେକ୍ସନ୍ ଦେବା ସେମାନେ ସେହି ଦିଗରେ ଯିବେ। ତେଣୁ ପ୍ରେରଣା ଭଳିଆ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶାର ଅଜସ୍ର ଛାତ୍ରଛାତ୍ରୀଙ୍କୁ ସହାୟକ ହେବ। ଆପଣ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ସିଧାସଳଖ ମଧ୍ୟ ପିଲାମାନଙ୍କ ସହିତ ଯଦି ଯୋଗାଯୋଗ କରାଯାଇପାରିବ ସେଇଟା ମଧ୍ୟ ଆହୁରି ଭଲ କାର୍ଯ୍ୟକ୍ରମ ହେବ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ରହିବା ଦରକାର, ଆଉ ଯେତେ ଅଧିକରୁ ଅଧିକ ପିଲାଙ୍କ ନିକଟରେ ଆମେ ପହଞ୍ଚି ପାରିବା, ତାଙ୍କ ନିକଟରେ ଏଇଭଳିଆ ବାର୍ତ୍ତା ପହଞ୍ଚାଇ ପାରିବା, ଆଉ ତାଙ୍କୁ ଉତ୍ସାହିତ କରିବା, ସବୁବେଳେ ତାଙ୍କୁ ଉତ୍ସାହ ଦରକାର, ଆଉ ଠିକ୍ ବାଟରେ ଯିବା ପାଇଁକା ପଥ ପ୍ରଦର୍ଶନ କରିପାରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ଲକ୍ଷ୍ୟ ପ୍ରେରଣା ଆରମ୍ଭ କରିଛି ସେଇଟା ପୂରଣ ହେବ ବୋଲି ମୋର ଆଶାବାଦୀ ଅଛି।